କେହି ରହିନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ନମସ୍କାର, ମୁଁ ମିହିର କୁମାର ଆଚାର୍ଯ୍ୟ, ସମ୍ପାଦକ ମା ବରୁଣେଇ ମଣ୍ଡଳ। ଗତ କାଲି ଓଡ଼ିଶାର ପ୍ରଥିତ ଦଶା ଗାୟକ ସମ୍ରାଟ, ଗାୟକ କୋକିଳ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କର ଦେହାନ୍ତରେ ଗଭୀର ଭାବରେ ମର୍ମାହତ। ସେ ଓଡ଼ିଶାର ପାଲା ଜଗତର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଓଡ଼ିଶାର ଯୁବ ପାଲାକାରମାନଙ୍କର ସେ ଥିଲେ ଦିଗ୍ଦ୍ରଷ୍ଟା। ସମସ୍ତଙ୍କୁ ପାଲାର ଏକ ନୂତନ ଆଭିମୁଖ୍ୟ ସମ୍ପର୍କରେ ସବୁବେଳେ କହିଆସୁଥିବା ସ୍ୱର୍ଗତ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ପାଲା ଜଗତ ପାଇଁ ଅବିସ୍ମରଣୀୟ ହୋଇ ରହିବେ। ମୁଁ ତାଙ୍କର ମୃତ୍ୟୁରେ ଗଭୀର ଭାବରେ ମର୍ମାହତ ଏବଂ ଶୋକ ବ୍ୟକ୍ତ କରୁଛି। ତା ସହିତ ମା ବରୁଣେଇ ମଣ୍ଡଳ ତରଫରୁ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି।